ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅଶାନ୍ତ ହେବାରେ ଲାଗିଲାଣି ଗ୍ରାମ ବାତାବରଣ। ଆଜି ଏହିପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଶେରଗଡ଼ ବ୍ଲକ ଅନ୍ତର୍ଗତ ଠୁରୁଗୁରାଇ ଗ୍ରାମରେ। ଗଣେଶ ମେଢ଼ ଭସାଣିକୁ କେନ୍ଦ୍ର କରି ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ ଗ୍ରାମର ହନୁମାନ ସାହିରେ ମେଢ଼ ଭସାଣି ଭୋଜିଭାତ ପ୍ରସ୍ତୁତ ଚାଲିଥିବା ବେଳେ ପ୍ରଦୀପ ଲେଙ୍କା ନାମକ ମଦ୍ୟପ ଯୁବକ କୌଣସି କାରଣବଶତଃ ସୁଶାନ୍ତ ସିଂହ ନାମକ ଯୁବକଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିବାର ଦେଖାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠେ କି କୋଭିଡ କଟକଣା ଥାଇ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ଗାଁମାନଙ୍କରେ ନାନାଦି ଭିଡ଼ ପରିଲକ୍ଷିତ ହେଉଅଛି, ତେବେ ଏହି ପରିପ୍ରେକ୍ଷୀରେ ପୋଲିସ ଓ ପ୍ରଶାସନିକ ଅଧିକାରୀ କୌଣସି ଭୂମିକା ନଥିଲା ଭଳିଆ ମାନେ ହେଉଛି। ପୁଣି ଆଗକୁ ଆସୁଅଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହିପରି ଅଶାନ୍ତ ବାତାବରଣ ମୁଣ୍ଡବିନ୍ଧାର କାରଣ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଶେରଗଡ଼ରେ ଥିବା ଥାନା ଅଧିକାରୀଙ୍କ ସହିତ କୌଣସି ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। ହିଞ୍ଜିଳିକାଟରୁ ତାପସ କୁମାର ପଣ୍ଡା, ଜିଲ୍ଲା ଖବର। ସୁଶାନ୍ତ ସାର୍ ଏମିତି ଗୋଟେ ଥିଲେ ମୁଁ ଗୋଟେ ସାଙ୍ଗର ସହିତ ବନ୍ଧୁକୁ ଆସିଥିଲି, ଭୋଜି ଭୋଜି ଚାଲିଥିଲି, ତ ବନ୍ଧୁକୁ ଆସିଥିଲି। ବନ୍ଧୁକୁ ଆସିଲା ପରେ ଗୋଟେ ପେଇକିରି ଆମର ଗୋଟେ ପ୍ରଦୀପ ଲେଙ୍କା ବୋଲି ମୋର ଭାଇକି ଗୋଡ଼େଇଲା ହାତ ଧରିକି, ତା'ପରେ ମୁଁ ବସ୍ ବାଇକ୍ରେ ବସିଥିଲି, ମୋତେ ଆସିକି ହାଣିଛି ହାତି ଆଉ ମୋବାଇଲ ଲାଗି ଫାଷ୍ଟରେ ହାଣିଛି, ମୋବାଇଲ ଭାଗି ଦେଇଛି ମୋ ମୋବାଇଲ ବିନାକରଣ ସେ ଆପଣଙ୍କୁ ହାଣିବା ପାଇଁ ଗୋଡ଼େଇଲେ। ହଁ ସାର୍ ଆଗର ଶତ୍ରୁ ଭିଣ୍ଡା ଭାଇନା ଭଳିଆ ମଦ ପିଇକିରି ଏଇଟା ଆକ୍ସେପ୍ଟ କରିବି। ଇଏ ପୂର୍ବ ଶତ୍ରୁତା ବୋଲି ଆମେ କହିବା ସାର୍? ପୂର୍ବ ଶତ୍ରୁତାର ମୋର କିଛି ନାହିଁ, ବଟ୍ ପିଇକିରି ତ ମାନେ ଏମିତି ଏସବୁ ମଦର ବିଷୟ ମଦର ଧନ୍ୟବାଦ।